ଫନି ମୁକାବିଲା ପାଇଁ ସରକାରୀ ସ୍ତରରେ ତତ୍ପରତା। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ପୁରୀ ଜିଲ୍ଲାରେ 1,04,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ସ୍ତରରେ ବି ଘନ ଘନ ବୈଠକରେ ସମୀକ୍ଷା କରାଯାଇଛି। ବେଆଇନ ଖାଦ୍ୟ ସାମଗ୍ରୀ ମହଜୁଦକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। ଫନି ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଜନଜୀବନ କ୍ଷୟକ୍ଷତି ରୋକିବା ସହ ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ବି ସଜାଗ। ପୁରୀରେ ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ପ୍ରଶାସନ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପୁରୀ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ମେ 2 ରୁ 5 ତାରିଖ ଭିତରେ ବୁକିଂ ନ ରଖିବାକୁ ହୋଟେଲ ମାଲିକଙ୍କୁ ବି ପୁରୀ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସମୁଦ୍ର ସ୍ନାନ ଉପରେ ମଧ୍ୟ ଲାଗିଛି କଟକଣା। ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଅସ୍ତରଙ୍ଗ, କାକଟପୁର ଆଦି ସ୍ଥାନରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲୁଣି, ଆମେ ଆଇଡେଣ୍ଟିଫାଏ କରୁଛୁ। ଆମର ପାଖାପାଖି 7ଟି ଭଲନେରେବଲ୍ କୋଷ୍ଟାଲ ବ୍ଲକ୍ସ ଆଉ କୋଣାର୍କ ଏନ୍ଏସି, ଏଠି ସବୁ ଯେଉଁଗୁଡ଼ା ପ୍ରଥମ ଆମର ହେଲା, ଆମେ ଜୀବନକୁ ରକ୍ଷା କରିବାର ଅଛି ଲୋକମାନଙ୍କର। ଆମେ ପର୍ଯ୍ୟଟକକୁ ମଧ୍ୟ ଆହ୍ୱାନ କରିଛୁ, ପର୍ଯ୍ୟଟକ ଯେହେତୁ ରାସ୍ତାଘାଟ, ରେଲ ସର୍ଭିସ୍ ଏବଂ ଏୟାର ସର୍ଭିସ୍ର ଡିସ୍ଟ୍ରପ୍ସନ୍ ହେବାର ସମ୍ଭାବନା ଅଛି, ଆମେ ପର୍ଯ୍ୟଟକଙ୍କୁ ମଧ୍ୟ ଆଡ଼ଭାଇସ୍ କରୁଛୁ ଯେ ସେମାନେ ଯଥାଶୀଘ୍ର ସେମାନଙ୍କ ଘରକୁ ଫେରିଯାଆନ୍ତୁ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଧନଜୀବନ କ୍ଷୟକ୍ଷତି ରୋକିବାକୁ ପଦକ୍ଷେପ ନେଇଛି। 500ଟି ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି ଓ ଆସନ୍ତାକାଲି ସମୁଦ୍ର ତଟରେ ଥିବା 5ଟି ବ୍ଲକର 1,28,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ବ୍ୟବସାୟୀ ସଂଘ ପ୍ରତିନିଧିମାନଙ୍କ ବ୍ୟାପକ ପରିମାଣର ଚାଉଳ, ଚୁଡ଼ା ଓ ଗୁଡ଼ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚାନ୍ଦୁଆଲିରେ ମଧ୍ୟ ସମସ୍ତ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରାଯାଇ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପ୍ରସ୍ତୁତି ହୋଇଛି। ମେଡିସିନ୍ ପାଇଁ ବି CDMOକୁ ନିର୍ଦ୍ଦେଶ ଦିଆଯାଇଛି। ତାଙ୍କର ପାଖାପାଖି 44 ଟିମ୍ ମୋବାଇଲ୍ ଟିମ୍ କାମ କରିବ ଏ ସମୟରେ। ଆମରେ କେମିତି ଗୋଟେ ବି ଜୀବିତ ହାନି ହେବ ନାହିଁ, ୟାକୁ ନେଇକି ପ୍ରପର ଆୱେର୍ନେସ୍ ଆଉ ଦେନ୍ ରିସ୍ପନ୍ସ ୟା ଉପରେ କାମ ଚାଲିଛି। କେତେ ଲୋକଙ୍କୁ ଆମେ ଇଭାକୁଏସନ୍ କରିବୁ ସେଫ୍ ପ୍ଲେସ୍ ଲାଇକ୍ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଆମର ସ୍କୁଲ, ସେସବୁକୁ ଇଭାକୁଏଟ୍ କରିବୁ। କଟକରେ ବାତ୍ୟା ମୁକାବିଲା ନେଇ ବୈଠକ କରିଛନ୍ତି ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ବାତ୍ୟା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ସହ ତଳି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ତଳିଆ ଅଞ୍ଚଳର ବସ୍ତି ବାସିନ୍ଦାଙ୍କୁ ବାତ୍ୟା ଆଶ୍ରୟସ୍ଥଳ ନିରାପଦ ସ୍ଥାନରେ ରଖିବାକୁ ପାରାଦୀପ ପ୍ରଶାସନ ପ୍ରସ୍ତୁତ ରହିଛି। ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଜାଗ କରାଯିବା ସହ ସମ୍ଭାବ୍ୟ ପ୍ରଭାବିତଙ୍କୁ ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟ ବଣ୍ଟନ ଉପରେ ଗୁରୁତ୍ୱ ଦିଆଯାଇଛି। ମୁକାବିଲା କରିବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ମାନେ ବର୍ତ୍ତମାନ ଜିଲ୍ଲାରେ ପ୍ରତ୍ୟେକ ଗାଁରେ ବି ଆମେ ଯେଉଁଠି ବି ଲୋକ କଚ୍ଚା ଘରେ ରହୁଛନ୍ତି ସମସ୍ତଙ୍କୁ ଆମେ ପକ୍କା ବିଲ୍ଡିଂରେ ସିଫ୍ଟ କରିବୁ। ବିଶେଷ କରି ଭାବରେ କଟକ ସହର ମଧ୍ୟ ଅତ୍ୟଧିକ ଭାବରେ ପ୍ରଭାବିତ ହେଉଥିଲା। ଏଠି ବି ଯେଉଁ ଲୋ ଲାଇଙ୍ଗ ଏରିଆ ରହିଛି ଆଉ ବୁଡ଼ି ଅଞ୍ଚଳ ଇତ୍ୟାଦି ଯେଉଁଟା ବର୍ଷାରେ ବୁଡ଼ି ଯାଉଛି ସେସବୁ ଜାଗାରୁ ମଧ୍ୟ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ। ଏଥିରେ ଅନ୍ଲଫୁଲ୍ ଗେନ୍ କରିବା ପାଇଁ ଯେଉଁମାନେ ବି ଚେଷ୍ଟା କରିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଫନି ତାକୁ ନେଇକି ଆମେ ପୁରା ସଜାଗ ଅଛୁ। ପାରାଦୀପରେ ଆମେ ପୁରା ସେ ଯେଉଁ ଆମର ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ବସ୍ତି ବାସିନ୍ଦା ସେମାନଙ୍କୁ ଆମେ ଇଭାକୁଏସନ୍ ଆରମ୍ଭ କରିବୁ, ବହୁତ ସର୍ଟଲି ଇଭାକୁଏସନ୍ ହେବ। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅତି ଭୀଷଣ ରୂପ ଧାରଣ କରିଥିବା ଫନିକୁ କିଭଳି ସାମ୍ନା କରାଯିବ ସେ ନେଇ ଚାଲିଛି ତତ୍ପରତା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।